Hi friends, welcome to my channel. ବର୍ତ୍ତମାନ ମୋ ପାଖରେ ରେଭେନ୍ସାର ଥାର୍ଡ଼ କ୍ୱାର୍ଟର ଏକ୍ଜାମିନେସନ୍ ପଲିଟିକାଲ୍ ସାଇନ୍ସର କୋଶ୍ଚିନ୍ ରହିଛି। ଏହାକୁ ମୁଁ ଆଲୋଚନା କରିସାରିଲା ପରେ ଜେକେବିକେର ଥାର୍ଡ଼ କ୍ୱାର୍ଟର ଏକ୍ଜାମିନେସନ୍ ପଲିଟିକାଲ୍ ସାଇନ୍ସର କୋଶ୍ଚିନ୍ ଗୁଡ଼ିକୁ ମଧ୍ୟ ଆଲୋଚନା କରିବି। ରେଭେନ୍ସାର ପ୍ରଥମ କୋଶ୍ଚିନ୍ରେ ଦୁଇଟି ଲଙ୍ଗ୍ କୋଶ୍ଚିନ୍ ରହିଛି। ଚାରୋଟିରୁ ଆମକୁ ଦୁଇଟି କରିବାକୁ ପଡ଼ିବ। ପ୍ରତ୍ୟେକର ମୂଲ୍ୟ 4 ମାର୍କ। ଯେପରିକି ପ୍ରଥମ କୋଶ୍ଚିନ୍ରେ କୁହାଗଲା, ଜିଲ୍ଲା ପରିଷଦର କାର୍ଯ୍ୟଗୁଡ଼ିକୁ ବର୍ଣ୍ଣନା କର। ଏହାପରେ କୁହାଗଲା, ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟଗୁଡ଼ିକୁ ବର୍ଣ୍ଣନା କର। ଏହାପରେ ଭାରତ ଓ ଚୀନ ସମ୍ପର୍କରେ ବର୍ଣ୍ଣନା କର। ଲାଷ୍ଟ କୋଶ୍ଚିନ୍ କହିଲା, ଭାରତ ଓ ପାକିସ୍ତାନ ସମ୍ପର୍କରେ ବର୍ଣ୍ଣନା କର। ଏବେ ଆସିବା 2 ମାର୍କ। ଆମକୁ ତିନୋଟି କରିବାର ଅଛି, ଯାହାର ମୂଲ୍ୟ 2 ମାର୍କ। ପ୍ରଥମେ ହେଲା, ସିମଲା ରାଜିନାମା କ'ଣ? ତାସ୍କେଣ୍ଟ ରାଜିନାମା କ'ଣ? ପଞ୍ଚାୟତ ସମିତିର ଗଠନ ବର୍ଣ୍ଣନା କର। ଏହାପରେ କୁହାଗଲା, ଗ୍ରାମ ସଭାର ଗଠନ ବର୍ଣ୍ଣନା କର। ଏବେ ଆସିଲା 3 ନମ୍ବର କୋଶ୍ଚିନ୍। ପ୍ରତ୍ୟେକ କୋଶ୍ଚିନ୍ର ମୂଲ୍ୟ 1 ମାର୍କ। ଚାରୋଟି କୋଶ୍ଚିନ୍ ଦିଆଯାଇଛି, ଆମକୁ ସବୁଯାକ କୋଶ୍ଚିନ୍ର ଆନ୍ସର୍ କରିବାକୁ ପଡ଼ିବ। ପ୍ରଥମ କୋଶ୍ଚିନ୍ କୁହାଗଲା, କେଉଁ ମସିହାରେ ବଳବନ୍ତ ରାୟ ମେହେଟା କମିଟି ଗଠିତ ହୋଇଥିଲା? ତାପରେ କୋଶ୍ଚିନ୍ କୁହାଗଲା, ଚୌଧୁରୀ କମିଟି କେଉଁ ରାଜ୍ୟ ସହିତ ସମ୍ପୃକ୍ତି? ତାପରେ କୁହାଗଲା, ଓଡ଼ିଶାରେ କେଉଁ ମସିହାରେ ଡିଷ୍ଟ୍ରିକ୍ଟ ଆଡ଼ଭାଇଜରୀ କମିଟି ଗଠନ ହୋଇଥିଲା? ଏହାପରେ କୁହାଗଲା, ସ୍ୱାୟତ୍ତ ଶାସନର ସର୍ବୋଚ୍ଚ ଅନୁଷ୍ଠାନକୁ କ'ଣ କୁହାଯାଏ? ଏହାପରେ କୁହାଗଲା, ପଞ୍ଚାୟତ ସମିତିର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ଲାଷ୍ଟ କୋଶ୍ଚିନ୍ରେ କୁହାଗଲା, କେଉଁ ମସିହାରେ ଓଡ଼ିଶା ପଞ୍ଚାୟତ ସମିତି ଆଇନ କାର୍ଯ୍ୟକାରୀ ହୋଇଥିଲା? ଏ ଥିଲା ରେଭେନ୍ସାର ଥାର୍ଡ଼ କ୍ୱାର୍ଟର କୋଶ୍ଚିନ୍। ଯଦି କୋଶ୍ଚିନ୍ଟି ଭଲ ଲାଗେ, ତାହେଲେ ଲାଇକ୍ କରିବାକୁ ଭୁଲିବେନି।